2, 3, 4. ଘଣ୍ଟା ଘଣ୍ଟା କଣ୍ଟିନ୍ୟୁ ଥାଉ ହେଲା। Modern Fakir and Miss Lipsa. ଆମେ ବର୍ତ୍ତମାନ ଆଜି ଗୀତ ସୁଟିଂ କରୁଛୁ ମାଧବ ଭାଇର ଜମୁରୁ ଝୁଣ୍ଟିଆ ଚାଲି। ଆଉ ଆମର ପୁରା ଟିମ୍ ନେ ମୌଜୁଦ ଅଛନ୍, ଆଉ ସମସ୍ତେ ବହୁତ ପରିଶ୍ରମ କରୁଛନ୍। ଆଉ ଆମର ଡିରେକ୍ଟର ଦେବ ଏଣ୍ଡ ଦେବ ସେମାନେ ବି ବହୁତ ପରିଶ୍ରମ କରୁଛନ୍। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ନମସ୍କାର, ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଶୁଭ୍ର ସମସ୍ତ ଭିମାନଙ୍କୁ ମୋର ନମସ୍କାର। ମୋର ସାଙ୍ଗେ ଯେନ୍ କାମ କରିଛନ୍ ସମସ୍ତେ ମୋର ଚ୍ୟାନେଲ ତରଫରୁ, ମୁଁ ମୋର ସାଙ୍ଗେ ଡାଇରେକ୍ସନ୍ ଦେଇଛେ ମୋର ଦେବଦା। ଦେବଦାଙ୍କୁ ମୁଇଁ ପେଶ କରିବି ମୋର ପଦାକେ। ପ୍ଲିଜ୍ ଦେବଦା, ହଁ ଦେବଦା, ବହୁତ ବହୁତ ଧନ୍ୟବାଦ। ମୋତେ ଡିରେକ୍ଟର ସମ୍ମାନ ଦେଲେ, ହେଲେ କି ମୁଇଁ ଆକ୍ଚୁଲି ଡିରେକ୍ଟର ନାଇଁ ସେ, ଫିର୍ ବି ଆମେ ନିଜର ଫ୍ରେଣ୍ଡ ସର୍କଲ୍ରେ ଡିରେକ୍ସନ୍ କରୁଛେ। ଆଉ ବୋଧେ ମୋର ଫାର୍ଷ୍ଟ ଟାଇମ୍ ହେ, ନାଇଁ ସେକେଣ୍ଡ ଟାଇମ୍ ହେ, ତ ସୁଟିଂଟା ବଢ଼ିଆ ହେଇଛେ, ବହୁତ ବଢ଼ିଆ ହେଇଛେ ସୁଟିଂଟା। ମିସ୍ ଲିପ୍ସା ବହୁତ କାମ କରିଛନ୍, ଦୁଇ ଲିଡ଼୍ ଆକ୍ଟର ବହୁତ କାମ କରିଛନ୍, ଆମର ଫକୀର ଭାଇ ଆଣ୍ଡ ଶୁଭ୍ର ଭାଇ। ଆଶା କରମୁ ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗବା, ଭଲ ଲାଗବା। ଆଉ ପ୍ଲିଜ୍ ଦେଖିବେ ଭଲସେ, ଆଇ ଥିଙ୍କ ବହୁତ ବେଟର ହେଇଛି ଭିଡ଼ିଓ। ଯେବେ ବି ଆପଣ ପାଖରେ ଟିକେ ଭିଡ଼ିଓଟା ପହଞ୍ଚିବା, ନିହାତି ଦେଖିବେ, ଥରେ ସେୟାର କରିବେ ଆଉ ଲାଇକ୍ କରିବେ। କହିକରି ରହିଲୁ, ଜୁହାର।